ओम नमो भगवते वासुदेवाय। अष्टमोऽध्याय। श्री भगवान उवाच। हसि कहन्ति वासुदेव शुण हे भकत उद्धव। हेतु कारण तु हि जानी जेते कहिलु परिमाणी। ब्रह्मा शंकर आदि देवे मोर निकटे आसिएबे। अनेक स्तुति कले पासे वैकुंठ गमन विश्वासे। मु एबे देव कार्य करी अबनि भार अपहरी। ଆଉ ତ ପ୍ରୟୋଜନ ନାହିଁ ନିଜ ଭୁବନେ ଯିବି ମୁହିଁ। ବ୍ରହ୍ମା ବଚନ ଇଷ୍ଟ ମୋର ଏଣୁ ମନୁଷ୍ୟ ଅବତାର। ତୁ ଏବେ ଶୁଣ ମୋ ବିଶ୍ୱାସେ ଆଜହୁଁ ଶପଥ ଦିବସେ। ଏ ଯେ ମୋହର ଯଦୁବଂଶ ଘୋର କନ୍ଦଳେ ଯିବେ ନାଶ। ଶପଥ ଦିନ ରାତ୍ର କାଳେ ପ୍ରଚଣ୍ଡ ସମୁଦ୍ର ଉଲ୍ଲୋଳେ। ଏ ଯଦୁ ପୁରୀ ସିନ୍ଧୁ ଜଳେ ବୁଡ଼ି ପଡ଼ିବ ରସାତଳେ। ମୋର ନିବାସ ମାତ୍ର ଥିବ ଜଳେ ଦ୍ୱାରକା ନାଶ ଯିବ। ମୁଁ ପୁଣି ଯିବି ନିଜ ପୁରୀ ମହିଦିଶିବ ହତଶିରୀ। ଲୋକେ ହୋଇବେ ଖଳବଳ ନାସିବେ ଭୁବନ ମଣ୍ଡଳ। ଶୁଣି ମୋହର ତନୁ ତ୍ୟାଗ ଘୋର ଗହନ କଳିଯୁଗ। ବ୍ରହ୍ମାଣ୍ଡ ମଧ୍ୟେ ବଳେ ପଶି ଭୂମି ଗଗନେ ତେଜ ରାଶି। ହରିବ ସର୍ବଜନ୍ତୁ ମନ ତୁ ଏବେ ଶୁଣ ମୋ ବଚନ। ଦଣ୍ଡେ ନ ରହ ମୋର ସଙ୍ଗେ ଅରଣ୍ୟ ପଶ ଯାଇ ବେଗେ। ଏ ଘୋର କଳିଯୁଗ ଗତି ଲୋକେ ହୋଇବେ ଦୁଷ୍ଟମତି। ହିଂସା ବହିବେ ଏକେ ଏକେ ସର୍ବେ ମଜିବେ ଦୁଃଖେ ସୁଖେ। ଅଗମ୍ୟ କରିବେ ନିଗମନ ନିନ୍ଦିବେ ନିଗମ ବଚନ। ଏଣୁ ହୋଇବେ ଅଳ୍ପାୟୁଷ ପାପେ ସକଳେ ଯିବେ ନାଶ। ତୁ ଏବେ ଛାଡ଼ ସୁତ ଚିତ ଦାରା ସେବକ ପ୍ରେମ ଚିତ। ସକଳ କର୍ମ ଦୂର କରି ମୋର ଚରଣେ ଚିତ ଧରି। ପୃଥିବୀ କରି ପର୍ଯ୍ୟଟନ ଅସତ୍ୟ ଦେଖ ତ୍ରିଭୁବନ। ଦୃଷ୍ଟି ଶ୍ରବଣ ବାକ୍ୟ ମନେ ସେତେ ବିଚାର ଅବଧାନେ। ଏ ସର୍ବ ମାୟାର ସଂସାର ଏଣେ ତୁ ବିଶ୍ୱାସ ନ କର। ବିବିଧ ମତେ ଚିତ୍ତ ଭ୍ରମେ ଅନ୍ଧ ଯେ ଶନେ ଘୋର ତମେ। ସଂସାର ଭେଦ ବୁଦ୍ଧି କରେ ଦୋଷ ଦୋଷ ନ ବିଚାରେ। ଅକର୍ମ କର୍ମ ବୋଲି ମଣେ ବିକର୍ମ ବିଧି ବିଚାରଣେ। ଏଣୁ ମଣଇ ଗୁଣ ଦୋଷ ଭେଦ ବ୍ୟବହାରେ ବୁଦ୍ଧି ଭ୍ରଂଶ। ବେଦ ବଚନ ଏହି ମତେ କର୍ମାନୁସାରେ ନିଜ ପଥେ। ନିଷେଧ କର୍ମ ନ କରଇ ବିକର୍ମ ଦୋଷ ଗୁଣ ବହି। ନିୟତ କର୍ମ ବୋଲି ତାରେ ଯେଣୁ ପଡ଼ଇ ଏ ସଂସାରେ। ଏହା ତୁ ସୁମନେ ବିଚାରି ଚଞ୍ଚଳ ଚିତ ସ୍ଥିର କରି। ସର୍ବ ଇନ୍ଦ୍ରିୟ ମନ ରୁନ୍ଧି ନିୟତ କର୍ମେ ଦେଇ ବୁଦ୍ଧି। ଆତ୍ମାକୁ ଦେଖ ସର୍ବମୟେ ବିବେକ ସୁଜ୍ଞାନ ଉଦୟେ। ସମାଧି ବସି ଯୋଗ ଧ୍ୟାନେ ଆତ୍ମାକୁ ଦେଖି ଆତ୍ମଜ୍ଞାନେ। ଏଣେ ସନ୍ତୋଷ ମନେ ରହ ଖଣ୍ଡିବୁ ସକଳ ସନ୍ଦେହ। ଯାର ହୃଦରେ ଦୋଷ ଗୁଣ ଭେଦ ନ କରେ ଉଚ୍ଚାରଣ। ସକଳ ସମାନ ଦେଖଇ
ବିଧି ନିଷେଧ ତାର ନାହିଁ। ବାଳକ ବାଳିକା ସଙ୍ଗତେ ଅଜ୍ଞାନେ ଖେଳନ୍ତି ଯେ ମନ୍ତେ। ବାଳ ସ୍ୱଭାବ ଗୁଣ ବହି ସଙ୍ଗ ଅସଙ୍ଗ ନ ଜାଣଇ। ବିତର୍କ ଜ୍ଞାନୀ ସେହି ମତେ କ୍ରୀଡ଼ା କରଇ ଏ ଜଗତେ। ସକଳ ଦେଖଇ ସମାନ ଏଣୁ ନ କରେ ବସ୍ତୁ ଜ୍ଞାନ। ତୁ ଏବେ ସର୍ବ ପ୍ରାଣୀ ହିତେ ନିରତେ ଥାଅ ଶାନ୍ତି ଚିତ୍ତେ। ନିରତେ ଜ୍ଞାନେ ମନ ଦେଇ ମନ ନିଶ୍ଚଳ ରଖ ତୁହି। ସଂସାର ଦେଖ ମୋ ସ୍ୱରୂପେ ଜନ୍ମ ନୋହିବୁ ଭବ କୂପେ। ଶ୍ରୀଶୁକ ଉବାଚ। ଉଦ୍ଧବ ଉବାଚ ଏମନ୍ତେ କୃଷ୍ଣର ବଚନ ଶୁଣି ଉଦ୍ଧବ ଖେଦ ମନ। ପ୍ରଣାମ କରି କୃଷ୍ଣ ପାଦେ କହଇ ଶୋକ ଗଦ ଗଦେ। ହେ ମହାଯୋଗୀ ଯୋଗେଶ୍ୱର ଦୁର୍ଲଭ ବଚନ ତୁମ୍ଭର। ନ ପଶେ ମୋହର ହୃଦଏ ନଳିନୀ ଦଳେ ଜଳ ପ୍ରାୟେ। ତୁମ୍ଭେ କହିଲ ଜ୍ଞାନ ପୂର୍ଣ୍ଣ ଯେ ଧର୍ମ ସନ୍ନ୍ୟାସ ଲକ୍ଷଣ। କର୍ମ ଜଡ଼ିତ ମୋର ମନେ ସର୍ବଦା ବିଷୟ ଚିନ୍ତନେ। ତୋର ଭକତି ନାହିଁ ଚିତ୍ତେ ମନକୁ ଚିହ୍ନିବି କେମନ୍ତେ। ତୋର ସ୍ମରଣେ ଯାର ଦୂରେ କି ରୂପେ ତ୍ୟାଗ ତା ସଂସାରେ। ସେ କିଛି ତୋହର ଚରଣେ ମୋହି ପୁଛଇ ଦାସ ପଣେ। ମୁଁ ମୂଢ଼ ମାୟା ଜଡ଼ ମତି ଭୋ ନାଥ ଶୁଣ ଯଦୁପତି। ମୁହିଁ ମୋହର ଏ ସଂସାର ସକଳ କର୍ମ ହିଁ ମୋହର। ମୋହେ ଜଡ଼ିତ ମୋର ଚିତ୍ତ ଏଣୁ ମୁଁ କୈବଲ୍ୟ ବଞ୍ଚିତ। ଅସତ୍ୟ ସୁତ ଦାରା ଧନ ମୋ ମନ କରେ ନିର୍ଦ୍ଦୋ ଧ୍ୟାନ। ମାୟା ସଙ୍କଟ ଘୋର ଜଡ଼ି ଭବ ବନ୍ଧନେ ଅଛି ପଡ଼ି। ଏ ମୋର ମାୟା ଜାଲ ପାଶ କିଞ୍ଚିତେ ଛେଦ ପିତ ବାସ। ନିଶ୍ଚୟ କରି ନିଜ ଦାସ କହ ତୋ ମାର୍ଗ ଉପଦେଶ। ତୁ ଆତ୍ମା ସତ୍ୟ ନିର୍ଦ୍ଦୋ ନିଧି ଚଉଦ ଭୁବନ ପ୍ରସିଦ୍ଧି। ତୁ ବ୍ରହ୍ମ ଜ୍ଞାନ ଗୁରୁ ଦାତା ତୋ ବିନୁ ନାହିଁ ଅନ୍ୟ କର୍ତ୍ତା। ନାନା ପ୍ରପଞ୍ଚ ବେଦ ବାଦେ କେ ଅଛି ସୁର ସଭା ମଧ୍ୟେ। ବ୍ରହ୍ମାଦି ଦେବଗଣେ ଯେତେ ତୋହର ମାୟା ବିମୋହିତେ। ବିଷୟ ଧ୍ୟାନ ଅବିରତ ଏଣୁ ତୋ ମାର୍ଗେ ସେ ବଞ୍ଚିତ। ସେ ଯେତେ ତତ୍ତ୍ୱ ଅବଧାରି ତୋ ମାୟା ନ ପାରିଲେ ତରି। ଅଶେଷ ମହିମା ତୋହର ସର୍ବଜ୍ଞ ଜଗତ ଈଶ୍ୱର। ଯେଣୁ ତୁ ଅଷ୍ଟନିଧି ଧାରି ତେଣୁ ତୁ ସର୍ବ ଅଧିକାରୀ। ଅକୁଣ୍ଠ ବୈକୁଣ୍ଠ ମହିମା ଦେବ ନ ଜାଣେ ତୋର ସୀମା। ହେ ଜଗନ୍ନାଥ ନାରାୟଣ ତୋ ପାଦେ ପଶିଲି ଶରଣ। ତୋ ନାମ ଦୁରିତ ଦହନ ମୋ ପାପ କର ବିମୋଚନ। ଉଦ୍ଧବ ବାକ୍ୟ ଯଦୁମଣି ମନ ହୃଦୟ ତାର ଜାଣି। ଶ୍ରୀ ଭଗବାନ ଉବାଚ ବୋଲନ୍ତି କମଳ ଲୋଚନ ଶୁଣ ଉଦ୍ଧବ ଶୁଣ ମୋ ବଚନ। ଯେ ପ୍ରାଣୀ ବେଦ ତତ୍ତ୍ୱ ଜାଣେ ମୋର ମହିମା ପରିମାଣେ। ବିତର୍କେ ଭ୍ରମଇ ସଂସାରେ ଆତ୍ମାକୁ ଆପଣେ ଉଧରେ। ସୁମତି ଆତ୍ମା ଗୁରୁପଣେ ଆତ୍ମାକୁ ବୁଝାଇ ଆପଣେ। ଆତ୍ମାରେ କରେ ଆତ୍ମା ଲୀନ କେବଳ ଚିତ୍ତେ ଅନୁମାନ।
ଆତ୍ମା କୁଶଳେ ସର୍ବସିଦ୍ଧି ତରଇ ସଂସାର ଜଳଧି। ଜ୍ଞାନ ବୁଝଇ ଧୀରପଣେ ଆତ୍ମା ସମାଧି ଅଭ୍ୟାସଣେ। ଆତ୍ମାକୁ ଦେଖେ ସର୍ବଭୂତେ ନିର୍ଲେପ ସର୍ବଶକ୍ତି ଯୁତେ। ଏବେ ତା କହିବା ବିଶ୍ୱାସେ ଯେ ପୁରାତନ ଇତିହାସେ। ଯଦୁରାଜନ ଅବଧୂତ ଏବେ ନିଜନଙ୍କର ଚରିତ। ବ୍ରାହ୍ମଣ ଅବଧୂତ ରୂପେ ମିଳିଲେ ନୃପତି ସମୀପେ। ସେ ସର୍ବଭୂତେ ଦୟାପର ନିର୍ଭୟ ନିର୍ମଳ ଶରୀର। ଦେଖି ତାହାଙ୍କ ଦିବ୍ୟ ଜ୍ୟୋତି ବିଶ୍ୱାସେ ପୁଛଇ ନୃପତି। ଶ୍ରୀଯଦୁରାଜ ଉବାଚ ଭୋ ମୁନି ନମେ ତୋ ଚରଣେ ଏକାନ୍ତେ ଭ୍ରମୁ କି କାରଣେ। ଦୃଷ୍ଟି ଶ୍ରବଣ ଦେହ ବହି ନ ଦେଖି ନ ଶୁଣୁ କିଂ ପାଇଁ। ଏ ସର୍ବଲୋକ ଭବ କୂପେ ନିର୍ତ୍ତୋଦ ଗଧ ନାନା ତାପେ। ଏହାଙ୍କ ମଧ୍ୟେ ତୁ ଯେ ଥାଇ ସାଧୁ ସୁନ୍ଦର ଦେହ ବହି। କିମ୍ପା ସଂସାର ତାପ ତୋତେ ନ ବାଧେ ସନ୍ଦେହ ମୋ ଚିତେ। ଯେମନ୍ତେ ଗଙ୍ଗା ଜଳେ ହସ୍ତି ଅଙ୍ଗକୁ ନ ଲାଗେ ତପତି। ସେହି ପ୍ରକାରେ ତୋର ଦେହ ସ୍ପର୍ଶ ବିହୀନେ କିମ୍ପା କହ। ଏଥେ କେବଳ ପ୍ରୟୋଜନ ଶୁଣି ଆନନ୍ଦ ହେଉ ମନ। ରାଜା ବଚନେ ଅବଧୂତ ତକ୍ଷଣେ ହୋଇଲେ ସ୍ତମ୍ଭିତ। ରାଜାର ମୁଖ ଚାହିଁ ଧୀରେ ବୋଲନ୍ତି ବଚନ ଗମ୍ଭୀରେ। ଶୁଣ ହେ ଯଦୁ ନୃପବର ଅନେକ ଗୁରୁଛନ୍ତି ମୋର। ଶ୍ରବଣ ଯେବେ ଇଚ୍ଛା ତୋର ଯାଠାରୁ ଯେ ଦୀକ୍ଷା ମୋହର। ଘେନି ମୁଁ ବୋଲଇ ସଂସାରେ କହିବା ଶୁଣ ମନ ସ୍ଥିରେ। ପୃଥିବୀ ପବନ ଅନଳ ବାଳକ ଆକାଶ ମଣ୍ଡଳ। ରବି ଶଶାଙ୍କ ଆପ ସିନ୍ଧୁ କୁଞ୍ଜର ସର୍ବ ପୁଷ୍ପ ବନ୍ଧୁ। କପୋତ ପକ୍ଷୀ ଗୋରୁ ମୋର ପତଙ୍ଗ ସର୍ପ ଅଜଗର। ମୀନ ପିଙ୍ଗଳ ବେଶ୍ୟା ନାରୀ କୁରରୀ ବ୍ରାହ୍ମଣ କୁମାରୀ। ହରିର ଉନ ନାଭି ଭରି ସରକାରକ ମଧୁହାରୀ। ଏ ଆଦି କୀଟ ପେଶକୃତ 24 ଗୁରୁ ଏହି ମତ। ମୁଁ କରିଅଛି ଗୁରୁ ଏତେ ଶୁଣ ହୋ ରାଜା ତୋ ସଚିତେ। ଯାହାର ତହୁଁ ସେବା ଦୀକ୍ଷା ମୁହିଁ ପାଇଲି ଗୁରୁ ଦୀକ୍ଷା। ତାହା ମୁଁ ତୋହର ସମ୍ମୁଖେ ଶୁଣ କହିବି ଏକେ ଏକେ। ଏ ଜୀବ ଆତ୍ମା ପରବେଶେ ଅଦୃଷ୍ଟ କାରଣ ବିଶ୍ୱାସେ। ଦୁଃଖ ପୀଡ଼ିତ କର୍ମ ଫଳେ ସଂସାରେ ଜନ୍ମ ଅବହେଳେ। କର୍ମ ଆଦରି ସହେ ଦୁଃଖ କେବେ ନୁହଁ ବିମୁଖ। ଦୃଢ଼େ ନ ଛାଡ଼େ ନିଜ ପଥ ଚଞ୍ଚଳ ନ କରିବ ଚିତ। ଏଣୁ ମୁଁ ଦୁଃଖ ସୁଖ ବହି ଏହା ଶିଖିଲି ପୃଥି ଛୁଇଁ। କର୍ମ କଷଣ ସହି ଧୀରେ ଭ୍ରମଇ ସଂସାର ସାଗରେ। ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣୀ ଧରେ ପ୍ରାଣୀ ହିତେ। ଧନ୍ୟ ଜୀବନ ଧନ୍ୟ ତୋର ଦୁର୍ଲଭ କର୍ମ ଏବେ ଭାର। ଏହା ମୁଁ ବୃକ୍ଷଙ୍କର ସ୍ଥାନେ ଶିଖିଲି ପର୍ବତ ଗହନେ। କେବଳ ଦେହ ମାତ୍ର ଧରି ଇନ୍ଦ୍ରିୟ ତର୍ପଣ ନ କରି
ଜ୍ଞାନ ଉଦ୍ଦେଶ୍ୟ ଶୁଦ୍ଧ ମନ, ନ କରି ମାୟା ଜଡ଼େ ଛନ। ନ ଘେନି ପର ଗୁଣ ଦୋଷ, ଇନ୍ଦ୍ରିୟ ଭୋଗ ସୁଖ ଲେଶ। ସତ୍ୟ ହିଁ ଅସତ୍ୟ ଭୋଗ ଯେବେ ଥିବ, ସର୍ବଦା ତାହା ନ କରିବ। ଦେଖ ପବନ ଏ ଶରୀରେ, ବହଇ ଅନ୍ତର ବାହାରେ। ସର୍ବତ୍ର ବସଇ ଶରୀରେ, ଏ ଦେହୁ ସର୍ବଗନ୍ଧ ହରେ। ଏଣୁ ସକଳ ଦେବେ ଥାଇ, ଉଦାସୀ ଜନ ପ୍ରାୟ ହୋଇ। କାହାରି ସଙ୍ଗେ ସଙ୍ଗ ନୋହେ, ସମେ ବସଇ ସର୍ବଦେହେ। ଏଣୁ ମୁଁ ପବନ ବିଚାରି, ଶିଖିଲି ଗୁରୁ ଶିକ୍ଷା କରି। ଏଣୁ ପବନ ପ୍ରାୟ ହୋଇ, ସଙ୍ଗତେ ଥାଇ ନ ମିଶଇ। ମେଘ ଯେ ଶୂନ୍ୟୁ ଜନ୍ମ ହୋଇ, ଶରୀରେ ଆକାଶେ ଢାଙ୍କଇ। ଭୂମି ଲୋକଙ୍କୁ ଛାୟା ଦିଶେ, ସେ ଯେହ୍ନେ ଆକାଶେ ନ ମିଶେ। ତେସନେ ଆତ୍ମା ଦେହ ତୁଲେ, କଦାଚ ନ ମିଶଇ ଭଲେ। ଏଣୁ ଆକାଶେ ଗୁରୁ କରି, ଅବନୀ ମଧ୍ୟେ ଦେହ ଧରି। ଆନନ୍ଦେ ଭ୍ରମଇ ସଂସାରେ, ସ୍ପରଶ ନ କରି କାହାରେ। ଏଣୁ ଆକାଶ ଗୁରୁ ମୋର, ଏବେ ହୋ ଶୁଣ ନୃପବର। ମଧୁର ସୁରୁଚି ବଚନ, ଶୁଣି ହରଷ ସର୍ବଜନ। ତୀର୍ଥ ସ୍ପରଶେ ଲୋକବୃନ୍ଦ, ଯେସନେ ଲଭନ୍ତି ଆନନ୍ଦ। ସ୍ନାନ ଦର୍ଶନ କୀର୍ତ୍ତନେ, ପବିତ୍ର ହୁଅନ୍ତି ପ୍ରାଣୀମାନେ। ସେ ଅନୁଭବେ ମୋର ଶିକ୍ଷା, ଜଳୁ ଶିଖିଲି ଗୁରୁ ଦୀକ୍ଷା। ତୀର୍ଥର ପ୍ରାୟେ ଭବ ଭଣେ, ଭ୍ରମଇ ଜନ ପରିତ୍ରାଣେ। ଦେଖ ତୁମୋର କଳେବର, ସୁଦୀପ୍ତ ତେଜ ବଳିୟାର। କେବଳ ପାତ୍ର ମୋ ଉଦର, ଏବେ ମୁଁ ଲୋକ ଭୟଙ୍କର। କେବଳ ଧ୍ୟାନ ଯୋଗ ବଳେ, ଭୋଜନ କରେ ସର୍ବଘରେ। ଏଣୁ ମୁଁ ଅଗ୍ନି ଗୁରୁ କରି, ଲୋକେ ଭ୍ରମଇ ଦେହ ଧରି। ଅଗ୍ନି ଯେସନେ ସର୍ବ ଖାଇ, ବିଚାରେ ଦୋଷ ଗୁଣ ନାହିଁ। ଅଗ୍ନି ଯେସନେ ସର୍ବ ଖାଇ, ବିଚାରେ ଗୁଣ ଦୋଷ ନାହିଁ। ଜନ୍ମ ମରଣ ଜରା ମୃତ୍ୟୁ, ଉଭୟେ ଦୁଃଖ ସୁଖ ହେତୁ। ଏ ସର୍ବ ଗୁଣ ବଶେ ଦେହ, ଜୀବର ନୁହେଁ ପରିଗ୍ରହ। ଚନ୍ଦ୍ରର କ୍ଷୟ ବୃଦ୍ଧି ଯେହ୍ନେ, କୃଷ୍ଣ ଶୁକ୍ଳ ପକ୍ଷ ମାନେ। ଲୋକଲୋଚନେ ଭ୍ରାନ୍ତି ଦିଶେ, ଅକ୍ଷୟ ଏକ କଳା ଶେଷେ। ଜୀବର ଏମନ୍ତ ବେଭାର, ସ୍ୱଭାବେ ଅଜର ଅମର। ଏ ଅନୁଭବେ ଚନ୍ଦ୍ର ଚାହିଁ, ଭ୍ରମଇ ଗୁରୁ ଶିକ୍ଷା ପାଇ। ଇନ୍ଦ୍ରିୟ ଗଣ ଏ ଶରୀରେ, ଭ୍ରମନ୍ତି ବିଷୟା ଗୋଚରେ। ଯେଯା ବିଷୟ ଅନୁମାନେ, ଭୋଗ କରନ୍ତି ନିଜ ସ୍ଥାନେ। ଆତ୍ମାର ସଙ୍ଗ ନାହିଁ ତେଣେ, ଆଦିତ୍ୟ ଯେସନେ କିରଣେ। ସକଳ ସ୍ଥାନେ ରହ ହରେ, ନିର୍ଦ୍ଦୋଷ ନିର୍ଲେପ ବିଚାରେ। କାଳରେ ସମସ୍ତ ତ୍ୟଜଇ, ସଂଶୟ ଦାନେ ক্ষোভ ନୋହି। ଏ ଜୀବ ଆତ୍ମା ସର୍ବଦେହେ, ଇନ୍ଦ୍ରିୟ ରସେ ବଶ ନୋହେ। ଏ ଅନୁମାନେ ମୋ ବିଚାର, ଏଣୁ ମୋ ଗୁରୁ ଦିବାକର। ଏ ଭାବେ ଯେତେ ଜନ ଥାନ୍ତି, ତାହାଙ୍କୁ ବୋଲି ମହାପତି। ଏଣୁ ଏ ସଂସାର ସଙ୍ଗତେ, ପୀରତି ନ କରିବ ଚିତେ। ଯେବେ କଳ୍ପିବ ମୋହ ପାଶ,
କପୋତ ପ୍ରାୟ ଜୀବନାଶ। ଶୁଣ ରାଜନ ତୋଷ ମନେ, କପୋତ ପକ୍ଷୀ ଘୋର ବନେ। କପୋତୀ ସଙ୍ଗେ ସ୍ନେହ ଭରେ, ଅରଣ୍ୟ ଗୃହ ବାସ କରେ। କପୋତ ସଙ୍ଗେ ଭୋଗ ଆସେ, ଦୃଢ଼େ ଯନ୍ତି ମୋହ ପାଶେ। ନୃତ୍ୟ କରନ୍ତି କ୍ରୀଡ଼ା ରଙ୍ଗ, ନିମିଷେ ନ ଛାଡ଼ନ୍ତି ସଙ୍ଗ। ସ୍ନେହ ବନ୍ଧନ ସଙ୍ଗ ମେଳେ, କାଳ ବଞ୍ଚନ୍ତି କୁତୂହଳେ। ସଙ୍ଗ ବିଚ୍ଛେଦ ତିଳ ମାତ୍ରେ, କେବେହେଁ ନ ଦେଖନ୍ତି ନେତ୍ରେ। ଏକତ୍ର ଶୟନ ଭୋଜନେ, ଏ ରୂପେ ବିହରନ୍ତି ବନେ। କପୋତୀ ଚିତ୍ତେ ଯାହା ସ୍ମରେ, କପୋତ ଆଣଇ ତତ୍ପରେ। ସେବକ ପ୍ରାୟ ଆଣି ଦେଇ, ଯାହା ତା ଘରଣୀ ମାଗଇ। ଏମନ୍ତେ କେତେ ଦିନ ଗଲା, କପୋତୀ ଗର୍ଭ ଉପୁଜିଲା। କେତେକ ଦିନ ଗର୍ଭ ରହି, ଜନ୍ମ ହୋଇଲା ଡିମ୍ବ ଦୁଇ। ପକ୍ଷୀ ପକ୍ଷିଣୀ ସ୍ନେହ ବସେ, ଡିମ୍ବ ତା ପନ୍ତି ପୁତ୍ର ଆସେ। ପୁଣି କିଛି ଦିନ ଅନ୍ତେ, ଫୁଟି ବାଳକ ଉପୁଜନ୍ତେ। ଅତି କୋମଳ ବେନିକାଏ, ଦେଖି ସାନନ୍ଦ ବାପ ମାଏ। ସମ୍ଭ୍ରମ ଚିତ୍ତେ ସେ କପୋତୀ, ନିରତେ ବାଳକ ପୋଷନ୍ତି। ପୁତ୍ରଙ୍କ କୋମଳ ବଚନ, ଶୁଣନ୍ତେ ମୁଦ୍ରିତ ଲୋଚନ। ପତଙ୍ଗ ଦେଇଣ ଆହାର, ପାଳନ୍ତି ହୋଇ ସ୍ନେହ ଭର। ଏମନ୍ତେ ବେନି ଶିଶୁ ପାଳି, ପକ୍ଷୀ ସ୍ୱଭାବେ ରୋମାବଳି। ଉଠନ୍ତେ ବେନି ପୁତ୍ର ଦେହେ, ଦେଖି ସାନନ୍ଦ ବାପ ମାଏ। ପାଳନ୍ତି ଅତି ସ୍ନେହ ଭରେ, ବାଳକ କୋମଳ ଆହାରେ। ବିଷ୍ଣୁର ମାୟା ବଳେ ଯନ୍ତ୍ରୀ, ପାଳନ୍ତି କପୋତ କପୋତୀ। ଆହାର ଅର୍ଥ ଏକ ଦିନେ, ବନେ ପଶିଲେ ବେନି ଜନେ। ଖୋଜନ୍ତି କୋମଳ ଆହାର, ଏମନ୍ତେ ଶୁଣ ନୃପବର। ପକ୍ଷୀ ବାଳକ ନିଜ ସ୍ଥାନେ, ବ୍ୟାଧ ମିଳିଲା ଘୋର ବନେ। ବୃକ୍ଷୁ ଉତୁରି ବେନି ବାଳେ, ବନେ ଚରନ୍ତି ବୃକ୍ଷ ମୂଳେ। ଶବର ଦେଖି ତାହା ବେଗେ, ଜାଲ ପାତିଲା ଚାରି ଦିଗେ। ଉପରେ ବାନ୍ଧିଲା ଦଉଡ଼ି, ପକ୍ଷୀଙ୍କୁ ଆଣିଲା ଘଉଡ଼ି। ଆହାର ଦେଇ ଜାଲ ତଳେ, ଅନ୍ତରେ ବସିଲା ନିରୋଳେ। ପକ୍ଷୀ ବାଳକ ଭୟ ପାଇ, କୋପେ ପଶିଲେ ଜାଲେ ଯାଇ। ଆହାର ଦେଖିଲେ ନୟନେ, ପଡ଼ିଲେ ଲୁବ୍ଧକ ବନ୍ଧନେ। ତକ୍ଷଣେ କପୋତ କପୋତୀ, ଆସି ମିଳିଲେ ବୃକ୍ଷ କତି। ତୁଣ୍ଡେ ଆହାର ଦୃଢ଼େ ଧରି, ବୃକ୍ଷେ ଲୋଡ଼ନ୍ତି ଅନୁସରି। ନ ଦେଖି ଚାହିଁ ଦଶ ଦିଗେ, ପୁଣି ଦେଖନ୍ତି ଭୂମି ଭାଗେ। ବନ୍ଧନ ଜାଲ ମଧ୍ୟେ ଦୃଢ଼େ, ବେନି ବାଳକ ଧଡ଼ ପଡ଼େ। ଉଠନ୍ତି ପ୍ରାଣର ବିକଳେ, ଉଡ଼ନ୍ତି ପ୍ରାଣର ବିକଳେ। ନାଦ କରନ୍ତି କୋଳାହଳେ, ଦେଖି କପୋତୀ ଦୁଃଖ ଚିତ୍ତେ। ଭୂମିରେ ପଡ଼ି ମୋହ ଗତେ, ବାଳକ ଦେଖି ଜାଲ ତଳେ। କାନ୍ଦନ୍ତି ଜୀବନ ବିକଳେ, ବାଳକ ସ୍ନେହ ଭର ଆସେ। ଡେଇଁ ପଡ଼ିଲା ଜାଲ ପାଶେ, ପୁତ୍ରଙ୍କ ମୁଖେ ମୁଖ ଦେଇ। ଦେଖି କପୋତ ବିଚାରଇ, ମୁଁ ଏବେ ଏକା ବୃକ୍ଷେ ଥାଇ। କେମନ୍ତେ ଧରିବିଟି ଦେହି, ଏମନ୍ତେ କରଇ ରୋଦନ। କ୍ଷଣ କ୍ଷଣକେ ଅଚେତନ,
ପଡ଼ଇ ପୁଣ ପୁଣ ତଳେ, ପୁଣି ବସଇ ବୃକ୍ଷ ଡାଳେ। ପ୍ରାଣୁ ଅଧିକ ମୋର ସୁତେ, ପଡ଼ିଲେ ଶବର ଆୟତେ। ପତ୍ନୀ ପଡ଼ିଲା ଜାଲ ମଧ୍ୟେ, ପ୍ରାଣ ଧରିବି କେଉଁ ସଧେ। ପତ୍ନୀ ମୋହର ପ୍ରାଣ ସଖା, ସେ ମୋତେ କରିଗଲା ଏକା। ତାହାର ଗୁଣ ଅଛି ଯେତେ, ଚିତ୍ତ ମୁଁ ଧରିବି କେମନ୍ତେ। ସେ ମୋର ଜୀବନ ଯୁବତୀ, ତା ବିନୁ କିବା ମୋର ଗତି। ବିଧି ହୋଇଲା ବାମ ମୋର, ଆପଦେ ବୁଡ଼ିଲା ମୋ ଘର। ଏତେକ ଶଣେ ବନେ ରହି, ମୋ ପ୍ରାଣ ଥିବା ନ ଯୋଗାଇ। ଏ ଘୋର ବନେ ଗୃହୀପଣେ, ମୋ ଜନ୍ମ ଗଲା ଅକାରଣେ। ଗୃହ ଆଶ୍ରମେ ମୋ ପୀରତି, କାମେ ନ ପୂରିଲା ମୋ ମତି। ବିଧାତା ମୋତେ ବାମ ହୋଏ, ବନ୍ଧନେ ପଡ଼ିଲେ ମୋ ପୁଏ। ଏ ପତିବ୍ରତା ଶିରୋମଣି, ମୋହର ପ୍ରାଣର ଘରଣୀ। ଆହାର ପାଣି ଯେତେବେଳେ, ମୁହିଁ ଭୁଞ୍ଜଇ ବୃକ୍ଷ ଡାଳେ। ତେବେ ସେ ଭୁଞ୍ଜେ ମୋ ଘରଣୀ, ମୋ ବିନୁ ନ ଭଖଇ ପାଣି। ସେ ମୋତେ ଛାଡ଼ି ଗୃହ ମଧ୍ୟେ, ସ୍ୱର୍ଗେ ମିଳିଲା ମନ ସାଧେ। ସକଳ ସୁଖ ମୋର ଗଲା, ପୁତ୍ର ସଙ୍ଗତେ ପତ୍ନୀ ମଲା। ଏମନ୍ତେ ବୋଲଇ ବିଳାପେ, କାନ୍ଦଇ ଅତି ମନସ୍ତାପେ। ଜୀବନ ନ ପାରିଲା ଧରି, ଜାଲେ ପଡ଼ିଲା ହାହା କରି। ଦେଖି ଶବର ତୋଷ ମନ, ପିଞ୍ଜରେ ଥୋଇଲା ବହନ। କପୋତ କପୋତୀ ବାଳକ, ଘେନିଣ ଚଳଇ ଲୁବ୍ଧକ। ବେଗେ ମିଳିଲା ନିଜ ଘରେ, ଶୁଣ ରାଜନ ତୋଷ ଭରେ। ଏ ରୂପେ ସ୍ନେହ ଅବଲମ୍ବୀ, ସଂସାରେ ବନ୍ଦୀ ସେ କୁଟୁମ୍ବୀ। ଦୁଃଖ ସହଇ ଏ ଶରୀରେ, ନିତ୍ୟ କୁଟୁମ୍ବ ପୋଷିବାରେ। ନିରତେ ଆକୁଳ ହୃଦୟ, ଏଣୁ ବୋଲଇ ଦୁଃଖମୟ। ଧର୍ମେ କିଞ୍ଚିତ କଳେବର, ମଜ୍ଜଇ ଏ ଘୋର ସଂସାର। ତୁ ଏବେ ବୁଝ ମୋ ବଚନ, ହେ ରାଜା ସ୍ଥିର କର ମନ। ଦେଖ ମନୁଷ୍ୟ ଦେହ ମୋର, କେବଳ ମୁକତିର ଦ୍ୱାର। ଏ ଦେହ ପାଇ ମୋହି ତଳେ, ହେଳେ ତରନ୍ତି ଭବ ଜଳେ। ଦୁର୍ଲଭେ ପାଇ ଏ ଶରୀର, କୁଟୁମ୍ବେ ଦୃଢ଼େ ମତି ଯାର। ଦୁର୍ଲଭେ ପାଇ ଏ ଶରୀର, କୁଟୁମ୍ବେ ଦୃଢ଼ ମତି ଯାର। ଦିନ ବଞ୍ଚଇ ଦୁଃଖ ସୁଖେ, ଅନ୍ତେ ପଡ଼ଇ କୁମ୍ଭୀ ପାକେ। ଏ ଭାବେ ବୁଝିଲି ସଂସାର, ଏଣୁ କପୋତ ଗୁରୁ ମୋର। ଏବେ ତୁ ଶୁଣ ଏକ ଚିତେ, ଭାବେ କହିଲି ମୁହିଁ ଯେତେ। ଏ ଭାବେ ବୁଝିଲି ସଂସାର, ବୋଲଇ ନିଗମ ଗୋଚର। ଏଣୁ ସଂସାରେ ପ୍ରାଣୀ ହିତେ, ବଣଇ ପ୍ରଜଗନ୍ନାଥେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟା ବୈୟାସିକ୍ୟାମ୍ ଏକାଦଶ ସ୍କନ୍ଧେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ କପୋତୋପାଖ୍ୟାନେ ବର୍ଣ୍ଣନେ ନାମ ଅଷ୍ଟମୋऽଧ୍ୟାୟ। ଓಂ ନମୋ ଭଗବତେ ବାସୁଦେବାୟ।